ଆମେ ଆଟଲିଷ୍ଟ ଆମେ ଆମ ଅଫିସେସରୁ ତ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତ ସବୁ ଯେଉଁ ହେଡ଼ସ୍ ଅଫ୍ ଦ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ଆଡ଼ଭାଇସ୍ କରିଛୁ କି ଯେଉଁ ବି ପ୍ରୋଗ୍ରାମ୍ସ ବଗେରା ହେଉଛି ସେଠି କେମିତି କମ୍ ସେ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରିବେ, ପ୍ଲେଟ୍ସ ବଗେରା ଯେଉଁ ବି ଅଛି ସେଟା କେମିତି, ଯେଉଁ ଆମର SHGs ହଉ ୟା ଆମର ବାକି ସ୍ମଲ୍ ଏଣ୍ଟରପ୍ରେନର୍ସ ହଉ, ଯେଉଁ ପେପର୍ ପ୍ଲେଟ୍ସ ବଗେରା ୟା ଖଡ଼ି ପତ୍ର ବଗେରା କରୁଛନ୍ତି ତାକୁ ବ୍ୟବହାର କରନ୍ତୁ। ଯେ ବହୁତ ସାରା ଲୋକ ବହୁତ ସାରା ପ୍ରୋଗ୍ରାମ୍ସରେ ପ୍ଲାଷ୍ଟିକ୍ ବୁକେଜ୍ ବଗେରା ଇଏ ସବୁ ବ୍ୟବହାର କରୁଛନ୍ତି, ଯାହାକି ପୁଣି ଆଳିଆ ବହୁତ ହେଉଛି। ସେ ଜାଗାରେ ବି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଯେଉଁ ଆମର ଆର୍ଟିଷ୍ଟ ଅଛନ୍ତି ମୟୂରଭଞ୍ଜରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ କେମିତି ଇଏ ମିଳିପାରିବ, ମୋଟିଭେସନ୍ ମିଳିପାରିବ, ଇନ୍ସେଣ୍ଟିଭ୍ ମିଳିପାରିବ, ସେ ଟାଇପ୍ର ଅଧିକାର ଚେଷ୍ଟା କରିବା ପାଇଁ ଆମେ କହିକି ସେଟା ମୟୂରଭଞ୍ଜ ଜିଲ୍ଲାକୁ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଅବଭିଅସ୍ଲି ସବୁ ପ୍ରୋଭିଜନ୍ସ ତ ଅଛି ଆଇନରେ, ବଟ୍ ଆମେ ଆମର ଅଫିସେସ୍ ପ୍ରଥମେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁ। ସେ ପ୍ଲାଷ୍ଟିକ୍ ହୋର୍ଡିଂ ବ୍ୟାନର୍ ସେଟା ତ ମ୍ୟୁନିସିପାଲିଟି ସବୁ ଦେଖିବ, ଅଲରେଡ଼ି ତାଙ୍କୁ କୁହାହେଇଛି କରିବା ପାଇଁ, ବଟ୍ ଆମେ ଧୀରେ ଧୀରେ ଆଟଲିଷ୍ଟ ଆମେ କେମିତି ଅଫିସର୍ସ କେମିତି କମ୍ ସେ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରିବେ ତା ପାଇଁ ଏଇଟା ପଦକ୍ଷେପ ଆମେ ଆଡ଼ଭାଇଜରି ଜାରି କରିଛୁ।